ପ୍ରିନ୍ସ ପବ୍ଲିକ୍ ସ୍କୁଲରେ ପଢ଼ୁଥିଲି। ରେଜଲ୍ଟ ଭଲ ଆସିଛି। କେମିତି ଆସିଲା, କେତେ ନମ୍ବର ରଖିଛ? 547। କେମିତି ଆଶା ରଖିଥିଲ, କ'ଣ ପାଇଲ? ଆଶା ଅଧିକା ଥିଲା ଟିକେ। କମିଯାଇଛି ଟିକେ? କେଉଁଥିରେ ଖରାପ ହେଲା? ଏଇ ସାଇନ୍ସ, ସୋସିଆଲ ସାଇନ୍ସ। କ'ଣ କରିବ ଆଗକୁ, କ'ଣ ରଖିଛ ଲକ୍ଷ୍ୟ? ମେଡ଼ିକାଲ ପାଇଁ ପ୍ରିପେୟାର। ଯେଉଁ ରହିଛନ୍ତି ଖୁସି, କେତେ ଗାର୍ଡ଼ିଆନ୍ ଖବର ଶୁଣିଲା ପରେ ତୁମ ଅଭିଭାବକ କେତେ ଖୁସି ଅଛନ୍ତି? ଖୁସି ଅଛନ୍ତି ବହୁତ। କେତେ ପରିଶ୍ରମ କରୁଥିଲ, କେତେ ସମୟ ପଢ଼ୁଥିଲ? ପଢ଼ୁଥିଲି। କେତେ ଘଣ୍ଟା? ହଁ, 16ରୁ 18 ଘଣ୍ଟା ପଢ଼ୁଥିଲି। କେଉଁ ସବଜେକ୍ଟରେ ଟିକେ ଖରାପ ହେଇଛି କହିବ? ସୋସିଆଲ ସାଇନ୍ସ। କେତେ ସେଭେଣ୍ଟି କେତେ ରହିଛି? ଠିକ୍ ରହିଛି। ସ୍କୁଲ ପିଲା ପଢ଼ୁଥିଲି, 600ରୁ 520 ମାର୍କ ଆସିଛି। ଖୁସି ଅଛ? ଆଶା ଆଉ ଟିକେ ବେଶୀ ଥିଲା, କମିଗଲା ମାର୍କ ହିଷ୍ଟ୍ରି ଯୋଗୁଁ। କ'ଣ? ଆଉ କେଉଁ ସଫ୍ଟୱେର୍ ଇଞ୍ଜିନିୟର ହେବା ପାଇଁ ଭାବୁଛି। ଯେଉଁ ପରୀକ୍ଷା ରେଜଲ୍ଟ ପାଇଁ କେତେ ପରିଶ୍ରମ କରୁଥିଲ? ଡେଲି ପ୍ରାୟ 16ରୁ 18 ଘଣ୍ଟା ପରିଶ୍ରମ କରୁଥିଲି। କ'ଣ ଲାଗୁଛି, ଆଗକୁ ଆଗକୁ ଆଉ ଭଲ ରେଜଲ୍ଟ ହେବ? ଆଜ୍ଞା। ଶ୍ରେୟ କାହାକୁ ଦେବ? ଆମ ସ୍କୁଲର sir ma'am, like Purna sir, Shivani ma'am, Praladendu sir math ବୁଝାଉଥିଲେ, ଆଉ ସବୁ ସାର୍ ମ୍ୟାମ୍କୁ ଦେବି ଆଉ ପ୍ୟାରେଣ୍ଟସ୍କୁ। ଗାୟତ୍ରୀ ଭଦ୍ର। ମୋତେ ତ ଶୁଣା। ଗାୟତ୍ରୀ ଭଦ୍ର। ଘର? ବିଷୟ। ପଢ଼ିଲ, ରେଜଲ୍ଟ ଆସିଲା? ଆଜ୍ଞା। ରେଜଲ୍ଟ କେତେ ଖୁସି ନେଇକି ଅଛ, କେତେ ନମ୍ବର ରଖିଛ? 535, 89%। କେତେ ଆଶା ଥିଲା କରିବ ବୋଲି? 90, 90। ବର୍ତ୍ତମାନ ଇଏ ତୁମ ନମ୍ବରରେ ଖୁସି ଅଛ? ଆଜ୍ଞା। କ'ଣ ଆଗକୁ କ'ଣ ଲକ୍ଷ୍ୟ ରଖିଛ? Railway officer, railway officer. ତା ପାଇଁ ବର୍ତ୍ତମାନ ଯେଉଁ ରହିଛ, କେତେ ସମୟ ପରିଶ୍ରମ କରୁଥିଲ ରେଜଲ୍ଟ ପାଇଁ, କେମିତି? 16ରୁ 18 ଘଣ୍ଟା। କେମିତି, କେଉଁ କେଉଁ ସବଜେକ୍ଟ କିଏ କିଏ କ୍ଲିୟର କରିଦେଉଥିଲେ, ସାର୍ ମାନେ କେତେ ସହଯୋଗ କରୁଥିଲେ? ଆମେ ଯେତେ ରାତିରେ ବି ଡାଉଟ୍ ପଚାରୁଥିଲେ, ସାର୍ମାନେ ଆମକୁ ବୁଝେଇ ଦେଉଥିଲେ। ତ ତୁମ ଶ୍ରେୟ କାହାକୁ ଦେବ ଆଜି ଏ ନମ୍ବର ରେଜଲ୍ଟ ପଛରେ? ପ୍ରିନ୍ସ ପବ୍ଲିକ୍ ସ୍କୁଲ ଆଉ ପୂର୍ଣ୍ଣ ସାର୍ ଆଉ ସବୁ ସାର୍ ମ୍ୟାମ୍। ବାପା ମା କେମିତି ଗାଇଡ଼ କରୁଥିଲେ? ଭଲ। ଆପଣ ନାମ ପରିଚୟ ଟିକେ। ପୂର୍ଣ୍ଣଚନ୍ଦ୍ର ମହାନ୍ତ, ଆଉ ଶିକ୍ଷକ, ଓଡ଼ିଆ ଶିକ୍ଷକ। Prince high school. Prince public school. କ'ଣ ଅଛି, ରେଜଲ୍ଟ ଆସିଲା, କେମିତି ଖୁସି? ରେଜଲ୍ଟ ଆମେ ଚାହିଁଥିଲୁ ଆଉ ଟିକେ ଭଲ ହେଇଥାନ୍ତା, କିନ୍ତୁ ସୋସିଆଲ୍ ଷ୍ଟଡ଼ିରେ ଟିକେ ଖରାପ ହେବାରୁ ଟିକେ ରେଜଲ୍ଟ କମିଗଲା ଆମର। ଯାହା ବି ହେଉ, ତଥାପି ଆମର 90% ଦୁଇ ଜଣ ପିଲା ପାଖାପାଖି ରଖିଛନ୍ତି। ଆଉ ମୈସୁମ ମହାନ୍ତ ତୃତୀୟ ସ୍ଥାନ ଅଧିକାର କରିଛି। ଆମର ପ୍ରଥମ ସ୍ଥାନ ଅଧିକାର କରିଛି ପ୍ରମିତ ନାରାୟଣ ବେହେରା, ଦ୍ୱିତୀୟ ସ୍ଥାନ ଅଧିକାର କରିଛି ଆମର ଗାୟତ୍ରୀ ଭଦ୍ରା। ଆଉ ଆମର ମୋଟ 40 ଜଣ ପିଲା ପରୀକ୍ଷା ଦେଇଥିଲେ। 40 ଜଣରୁ ଆପଣଙ୍କର 80% ଉପରକୁ 18 ଜଣ ପିଲା ନମ୍ବର ରଖିଛନ୍ତି, ଆଉ ଯେତିକି ପିଲା ସବୁ 70% ଉପରେ ନମ୍ବର ରଖିଛନ୍ତି ଏବଂ 100% ପିଲା ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଇଛନ୍ତି। କ'ଣ ରହିଥିଲା, କେମିତି ଭାବିଥିଲେ, ଆଶା ରଖିଥିଲେ ଆଉ କ'ଣ କରିଥିଲେ ଭଲ ହେଇଥାନ୍ତା ବୋଲି? ଆମେ ଭାବିଥିଲୁ ଆଉ ଟିକେ ପିଲାମାନେ ଯଦି ପରିଶ୍ରମ କରିଥାନ୍ତେ, ତେବେ ଆଉ ଟିକେ ବେଟର୍ ରେଜଲ୍ଟ ହେଇଥାନ୍ତା ଏବଂ ଆମର A1 ଆମେ ଭାବିଥିଲୁ 4ଟାରୁ 5ଟା ଯାଇଥାନ୍ତେ, କିନ୍ତୁ ହେଲା ନାହିଁ। ତେଣୁ ଆମେ ବି ଆସନ୍ତା ବର୍ଷକୁ ଆମେ ଚେଷ୍ଟା କରିବୁ, ନିଶ୍ଚିତ ଭାବରେ A1 ଆହୁରି ବଢ଼ିବ ବୋଲିକି ଆମେ ଆଶା ରଖିଛୁ। ଜଗନ୍ନାଥ ଭଦ୍ର, ଜଗନ୍ନାଥ ଭଦ୍ର ସାର୍, ବିଷୟ। ଛୁଆ କରିଛନ୍ତି, ଆମର ଛୁଆ ଆଜି ରେଜଲ୍ଟ ବାହାରିଛି, କେତେ ନମ୍ବର ରଖିଛି, କେମିତି ଖୁସି ଲାଗୁଛି? ଆଉ ଟିକେ ଅଧିକ ରଖିଥିଲେ ସାର୍, ଆଉ ଟିକେ ଖୁସି ହେଇଥାନ୍ତା। ଆଉ ଟିକେ ବେଶୀ। ଯେତିକି ଆଶା କରୁଥିଲେ ସେତିକି। କ'ଣ କ'ଣ ସବଜେକ୍ଟ ଖରାପ ଲାଗେ? କିଶୋର, ହଁ, ହିଷ୍ଟ୍ରି ଟିକେ ଖରାପ। ବର୍ତ୍ତମାନ କ'ଣ ରଖିଛନ୍ତି ଛୁଆକୁ, କ'ଣ ଛୁଆକୁ କ'ଣ କରିବେ ବୋଲି ଆଶା ରଖିଛନ୍ତି? ଛୁଆକୁ, ଛୁଆ ସାର୍ ଯାହା ଚାହିଁବ, ଆମେ ତ ରେଜଲ୍ଟ ବି ଖୁସି ଅଛନ୍ତି? ଆଜ୍ଞା। ଖୁସି ଅଛନ୍ତି? ଆଜ୍ଞା। ମୋ ନାଁ ହେଲା ନୂଆଚାନ୍ଦ ମହାନ୍ତ, ଘର ରାଇରଙ୍ଗପୁର ପାଖ ସାଞ୍ଜର। ଆଜି ପିଲାର ପରୀକ୍ଷା ରେଜଲ୍ଟ ଭଲ, କେମିତି ଲାଗୁଛି? ହଁ, ଖୁସି ତ ଲାଗୁଛି ଯେ ଆମ ହିସାବରେ ସେଇଟା ଏତେ ଖୁସି ଟିକେ କମିଗଲା ଆଉ। କ'ଣ ତ ଖରାପ ହେଲା ବୋଲି ଭାବୁଛନ୍ତି? ଆମେ ଯେତିକି ଆଶା କରିଥିଲେ, ସେତିକି ହେଇପାରିଲାନି ଆଉ। କ'ଣ ପିଲାକୁ କେମିତି ରଖିଛନ୍ତି ସେ ବର୍ତ୍ତମାନ ଆଗକୁ ସଫ୍ଟୱେର୍? ନା, ପିଲାକୁ ତ ଆମେ ଠିକ୍ ଠାକ୍ ରଖିଛୁ। ଆଗକୁ ପିଲା ଯାହା ଚାହିଁବ ସେ କରିବ ଆଉ। ଏଇ ଶ୍ରେୟ କାହାର, ପିଲାର ପରିଶ୍ରମ ପଛରେ ଯେଉଁ କ'ଣ ଭାବୁଛନ୍ତି ନମ୍ବର ରେଜଲ୍ଟ? ଏଇ ସ୍କୁଲର ସାର୍ମାନଙ୍କର, ପୂର୍ଣ୍ଣ ସାର୍, ଶିବାନୀ ମ୍ୟାମ୍, ଆଉ ଯେତେ ସାର୍ ଅଛନ୍ତି ସମସ୍ତଙ୍କୁ।